ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସିର ଖବର ଏବେ କୃଷକମାନେ ଏହି ଯୋଜନା ଅଧୀନରେ ପାଇପାରିବେ ପନ୍ଦର ଲକ୍ଷ ଟଙ୍କା ତେବେ କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବ୍ୟତୀତ କୃଷକ ମାନଙ୍କୁ ପନ୍ଦର ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ତେବେ ଏହି ଆର୍ଥିକ ସହାୟତାର ଲାଭ ଉଠାଇବା ପାଇଁ ପି ଏମ୍ କିଷାନ ଏ ପିଓ ଯୋଜନାର ଲାଭ ପାଇବା ପାଇଁ କୃଷକ ମାନଙ୍କୁ ଏକ ସଂସ୍ଥା କିମ୍ବା କମ୍ପାନୀ ଗଠନ କରିବାକୁ ପଡିବ ଯାହା ଅଧିନରେ ଅତି କମ ରୁ ଏଗାର ଜଣ କୃଷକ ରହିବା ଉଚିତ ଆପଣ ଏହି ଜିନିଷ ଗୁଡ଼ିକ କିଣିବାରେ ସାହାଯ୍ୟ ପାଇବେ ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର କୀଟନାଶକ ଏବଂ ବିହନ କିଣିବାରେ ସାହାଯ୍ୟ କରାଯିବ ସୂଚନା ଅନୁଯାୟୀ ଦୁଇ ହଜାର ତେଇଶ ଚବିଶ ସୁଦ୍ଧା ସରକାର ଦଶ ହଜାର ଇ ପି ଏଫ୍ଓ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆପଣ ଏହି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଭାରତ ସରକାରଙ୍କ ଜାତୀୟ କୃଷି ବଜାର ଅଫିସିଆଲ୍ ୱେବ୍ସାଇଟ୍ ડબ્લ્યુ ડબલ્યુ ડબ્લ્યુ ડટ ઇએનએમ ડટ જીવી ડટન કો જઈ લાભટી ઉઠાઈ પાર્ પરિ ખબર દક્ષિણ ઉપકૂળ સમેતટી જિલ્લા પ્રબળ ર પ્રબળ વર્ષા ત્યારે પૂર્વાળી વાયુ પ્રભાવે રવિવાર રાજ્ય કેતક અંચે પ્રબળ વર્ષાટી હોઈ આસંતા આઠ તારીખ સકાળ જાય રાજ્ય ભલ વર્ષા રહ્યો બી જણા પડી છે ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି ଆସନ୍ତା ଦୁଇ ଦିନ ଯାଏଁ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ଏବେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ତିନିରୁ ଚାରି ଡିଗ୍ରୀ ଲେଖାଏଁ ହ୍ରାସ ପାଇବ ଫଳରେ ଶୀତଟି ଅନୁଭୂତ ହେବ ବୋଲି ଜଣାପଡ଼ିଛି ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ପାଞ୍ଚରୁ ଛଅ ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ କେନ୍ଦୁଝର ଅନୁଗୁଳ ଢେଙ୍କାନାଳ ବୌଦ୍ଧ କନ୍ଧମାଳ କଳାହାଣ୍ଡି ନବରଙ୍ଗପୁର ରାୟଗଡ଼ା କୋରାପୁଟ ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଛେଚିବ ବୋଲି ଜଣାପଡ଼ିଛି ଏବଂ ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ ସାତରୁ ଆଠ ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା କୋରାପୁଟ ରାୟଗଡ଼ା ମାଲକାନଗିରି ଜିଲ୍ଲାରୁ ଗୋଟିଏରୁ ଦୁଇଟି ସ୍ଥାନରେ ନିର୍ଦ୍ଧୁମ୍ ଖାଚିବ ବର୍ଷା পরবর্তী খবর বড়ি চাল পিজর দর তে গজপতি জেলার কন্দাউছি পেঁয়াজ লগাতার বড়ি চাল দর গত কিছু দিন তো পিজ কিলো কোড়ি টাকার মিলুবা বেড়ে এবার অশি টাকার পৌঁছিছি নাশিকের পেঁয়াজ মহঙ্গা কারণ এবং এর প্রভাব পড়েছে দেখা মিলে এবার সবু দর উপর মুহ হয়েবেঠাৎ সে পিঁজ বি সামিল হয়ে যাবার গ্রাহক মুন্ডে চড়ক পড়েছে ଗତ ପନ୍ଦର ଦିନ ତଳରେ ସ୍ୱାଭାବିକ ଭାବରେ ଖୋଲା ବଜାରରେ ପିଆଜ କିଲୋ ପ୍ରତି କୋଡ଼ିଏ ଟଙ୍କା ରହିଥିଲା ଏବେ ସହରାଞ୍ଚଳରେ ପିଆଜ କିଲୋ ପ୍ରତି ଅଶୀରୁ ନବେ ଟଙ୍କାରେ ପହଞ୍ଚିଅଛି ପରବର୍ତ୍ତୀ ଖବର ଦିଲ୍ଲୀ ପରେ ଏବେ ହରିୟାଣାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ବନ୍ଦ ତେବେ ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ସରକାରୀ ସ୍କୁଲ ବନ୍ଦ ହେବା ପରେ ହରିୟାଣାରେ ମଧ୍ୟ ସମସ୍ତ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ କରିବାକୁ ଘୋଷଣା କରାଯାଇଛି ହରିୟାଣା ଶିକ୍ଷା ବିଭାଗ ଏହାକୁ ନେଇ ଏକ ନୋଟିସ୍ଟି ଜାରି କରିଛି ନୋଟିସ୍ରେ କୁହାଯାଇଅଛି ଯେ ପ୍ରଦୂଷଣ ବୃଦ୍ଧି ପାଇବା ଯୋଗୁଁ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି ଏହା ସହିତ ସମସ୍ତ ଶ୍ରେଣୀ ପାଇଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯିବ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଅଛି ପରବର୍ତ୍ତୀ ଖବର ଦିନକ ପରେ ଫେରିବ ଶୀତ ବର୍ଷା ପରେ ଆକାଶ ମେଘମୁକ୍ତ ହେଉଥିବାରୁ ହ୍ରାସ ପାଇବ ତାପମାତ୍ରା ତେବେ ଦିନକ ପରେ ଫେରିବ ଶୀତ ତଳ ମୁହଁ ହେବ ପାରଦ ବର୍ଷା ପରେ ଆକାଶ ମେଘମୁକ୍ତ ହେଉଥିବାରୁ ବଢ଼ିଯିବ ଶୀତ ରାତ୍ରି ତାପମାତ୍ରା ତିନିରୁ ଚାରି ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନାଟି ରହିଛି ଚବିଶ ଘଣ୍ଟାରେ ରାଜ୍ୟର ରାତ୍ରି ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ କମିବ ରାତ୍ରି ତାପମାତ୍ରା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଛି ପରବର୍ତ୍ତୀ ଖବର ମାଗଣା ତୀର୍ଥଯାତ୍ରା ସହିତ ଦୁଇଗୁଣ ବଢ଼ିବ ପେନସନ୍ ଦୀପାବଳିର ଉପହାର ଦେଲେ ରାଜ୍ୟ ସରକାର ତେବେ ଏଣିକି ବୃଦ୍ଧ କାଳରେ ଟଙ୍କାର ଅଭାବ ଯୋଗୁଁ ଅସୁବିଧାର ସାମ୍ନା କରିବେ ନାହିଁ ରାଜ୍ୟବାସୀ ଏହା ସହିତ ତୀର୍ଥଯାତ୍ରା ପାଇଁ ମଧ୍ୟ ପିଲାଙ୍କୁ ଟଙ୍କା ମାଗିବାକୁ ପଡ଼ିବ ନାହିଁ କାରଣ ବୟସ୍କ ନାଗରିକମାନଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଦୀପାବଳି ଉପହାର ବିଭିନ୍ନ ସ୍ଥାନକୁ ମାଗଣା ତୀର୍ଥଯାତ୍ରା ସହିତ ପେନସନ୍ ରାଶିରେ ମଧ୍ୟ ଦୁଇଗୁଣ ବୃଦ୍ଧି ପାଇବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି ବୟସ୍କ ନାଗରିକମାନଙ୍କ ସମେତ ଯୁଦ୍ଧରେ ସାମିଲ ଥିବା ରାଜ୍ୟର ପୂର୍ବ ସୈନିକ ଏବଂ ସେମାନଙ୍କର ବିଧବା ପତ୍ନୀଙ୍କ ପାଇଁ ପେନସନ୍ ରାଶି ମଧ୍ୟ ବୃଦ୍ଧି କରାଯାଇଛି ପରବର୍ତ୍ତୀ ଖବର ଯୁବକମାନଙ୍କ ପାଇଁ ଖୁସିର ଖବର ସରକାରଙ୍କ ବଡ଼ ଘୋଷଣା ମିଳିବ ଆୟର ଉତ୍ସ ତେବେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅଧୀନରେ

ତା'ପରେ ସଂସଦର ପରବର୍ତ୍ତୀ ଅଧିବେଶନରେ କେନ୍ଦ୍ର ସରକାର ସରକାରଙ୍କଠାରୁ ଅର୍ଥ ନେବେ ବୋଲି ଜଣାପଡ଼େ ସୂଚନାଯୋଗ୍ୟ ଯେ ଏହି ଆର୍ଥିକ ବର୍ଷରେ ଖରାପ ବର୍ଷା ହେତୁ ଗ୍ରାମାଞ୍ଚଳରେ ନିଯୁକ୍ତି ସଙ୍କଟ ଦେଖାଦେଇଛି କିନ୍ତୁ ଏବେ ଆଉ ଗ୍ରାମାଞ୍ଚଳରେ ନିଯୁକ୍ତିର ସଙ୍କଟ ଦେଖାଯିବ ନାହିଁ ବୋଲି ଘୋଷଣାଟି କରାଯାଇଅଛି ପରବର୍ତ୍ତୀ ଖବର ଭାରତରେ ଡାଲି ପରେ ଭାରତରେ ଅଟା ଯୋଗାଇବେ କେନ୍ଦ୍ର ସରକାର ତେବେ ସତେଇଶ ଟଙ୍କା ପଚାଶ ପଇସାରେ ମିଳିବ ଭାରତ ଅଟା ନାଲି ପରେ ଭାରତରେ ଅଟା ବାଣ୍ଟିବେ କେନ୍ଦ୍ର ସରକାର ଦିଲ୍ଲୀ କର୍ତ୍ତବ୍ୟ ପଥରେ ଆଜି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଯୋଗାଣ ମନ୍ତ୍ରୀ ପିୟୁଷ ଗୋଏଲ କେନ୍ଦ୍ରଭଣ୍ଡାର ଏବଂ ନାଫେଡ଼ ଜରିଆରେ ଲୋକଙ୍କୁ ବଣ୍ଟାଯିବ ଅଟା ଏହାଦ୍ୱାରା ସାଧାରଣ ଜନତା ଉପକୃତ ହେବେ କମ୍ ଦରରେ ଅଟା ଯୋଗାଣ ନେଇ କାଜି ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏହି ଅଟାର ଦର ସତେଇଶ ଟଙ୍କା ପଚିଶ ପଇସାରୁ ଅଧିକ ଦରରେ ବିକ୍ରି ହେବ ନାହିଁ ବୋଲି ସରକାର କହିଛନ୍ତି ପରବର୍ତ୍ତୀ ଖବର ମହିଳା ଯବାନମାନଙ୍କ ପାଇଁ ଦୀପାବଳି ଉପହାର ତେବେ ମହିଳା ଯବାନମାନଙ୍କ ପାଇଁ ଦୀପାବଳି ଉପହାର ସେନାର ମହିଳା କର୍ମଚାରୀଙ୍କ ମାତୃକାଳୀନ ଛୁଟି ସମୟ ବଢ଼ାଇଥିଲା ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ସଶସ୍ତ୍ର ବାହିନୀରେ କାର୍ଯ୍ୟରତ ମହିଳା ସୈନିକ ନାବିକ ଏବଂ ବାୟୁସେନା ଯୋଦ୍ଧାମାନଙ୍କୁ ସମାନ ମାତୃତ୍ୱ ଶିଶୁ ଯତ୍ନ ଏବଂ ଶିଶୁ ପରିଷ ସନ୍ତାନ ଗ୍ରହଣ ଛୁଟି ପ୍ରଦାନ କରୁଥିବା ଏକ ଅଦ୍ଭୁତପୂର୍ବ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଅନୁମୋଦନ କରିଛନ୍ତି ଏହି ନୂଆ ନିୟମ ସବୁ ପଦବୀର ମହିଳା କର୍ମଚାରୀମାନଙ୍କ ମଧ୍ୟରେ ସମାନତା ଆଣିବାକୁ ଯାଉଛି ଅଫିସରମାନେ ଯେଉଁଭଳି ଛୁଟିର ଲାଭ ପାଉଛନ୍ତି ଅନ୍ୟ ସମସ୍ତ ମହିଳା ସୈନିକ ଏବଂ କର୍ମଚାରୀ ସେହି ସମାନ ଲାଭ ପାଇବେ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର କେବଳ ବିଶ୍ୱବିଦ୍ୟାଳୟ ପାଇଁ ବି ଡିଓ ପ୍ରକଳ୍ପ ଖର୍ଚ୍ଚ ହେବ ପନ୍ଦର କୋଟି କର୍ତ୍ତୃପକ୍ଷ ଦେଇଛନ୍ତି ସ୍ୱୀକୃତ ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା କୋଡ଼ିଏ ଏକର ଜମିରେ ନିର୍ମାଣ ହେବ ପାନ୍ଥ ନିବାସ ପାରକ ଫୁଡ଼୍ ଷ୍ଟଲ ଏଭଳି ଏକ ଯୋଜନା ହୋଇଥିବା ଅଭିଯୋଗ କରି ଏ ବି ପି ବି ପ୍ରବଳ ବିରୋଧ କରିଥିଲା କିନ୍ତୁ ଏସବୁ ପ୍ରକଳ୍ପ ସେଠାରେ ହେବ ନାହିଁ ବୋଲି କହିଛନ୍ତି ବି ଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ ବିଡ଼ିଓର ପ୍ରସ୍ତାବିକ ପ୍ରକଳ୍ପର କେବଳ ବିଦ୍ୟାର୍ଥୀ କାମରେ ଲାଗିବ ବୋଲି ସ୍ପଷ୍ଟ କରିଛନ୍ତି ସୂଚନା ମୁତାବକ ବାଣୀ ବିହାର ଭିତରେ ଦେଇ ଯାଉଥିବା ପ୍ରାକୃତିକ ନଳା ନମ୍ବର ଚାର ବିକାଶ କରିବା ଯୋଜନା ହୋଇଥିଲା କାରଣ ଏହା ଆବର୍ଜନାରେ ଭର୍ତ୍ତି ହୋଇ ରହିଥିବାରୁ ଅଙ୍ଗୁଆକୁ ପାଣି ନିଷ୍କାସନ ହୋଇପାରୁନାହିଁ ସମଗ୍ର କ୍ୟାମ୍ପସ୍ ପରିସରରେ ପଚା ପାଣିର ଦୁର୍ଗନ୍ଧ ଖେଳିଯାଇଛି ଏଣୁ ଏହାକୁ ସଫା କରିବା ସହ ପାଖରେ ଥିବା ଅନ୍ୟ ଜାଗା ସବୁର ଉନ୍ନତିକରଣ କରିବାକୁ ଯୋଜନା କରାଯାଇଛି ତେବେ ଏହିସବୁ ପ୍ରକଳ୍ପ ବା ବି ଡିଓର ପ୍ରାୟ ପନ୍ଦର ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଥିବା ସହ ଟେଣ୍ଡର ମଧ୍ୟ କରିସାରିଛି ପରବର୍ତ୍ତୀ ଖବର ଦେଶରେ ସ୍ଥିର ରହିଛି ତେଲର ଦର ଆଜି କେତେ ରହିଛି ନଜର ପକାନ୍ତୁ ତେବେ ଆଜି ଦେଶରେ ସ୍ଥିର ରହିଛି ତେଲର ଦର ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ତେଲର ଦର ଭୁବନେଶ୍ୱରରେ ଆଜି ତୈଳ ଦର ଶହେ ତିନି ଟଙ୍କା ଏଗାର ପଇସା ରହିଥିବା ବେଳେ

ଇଣ୍ଡିଆନ୍ ଓଏଲ୍ ୱେବସାଇଟ୍ ଅନୁଯାୟୀ ନଅ ଦୁଇ ଦୁଇ ଚାରି ନଅ ନଅ ଦୁଇ ଦୁଇ ଚାରି ନଅ ନମ୍ବରକୁ ଆପଣଙ୍କ ସହରର କଡ଼୍ ଲେଖିଲେ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲର ଦାମଟି ଜାଣିପାରିବେ ପରବର୍ତ୍ତୀ ଖବର କର୍ମଚାରୀମାନଙ୍କ ପାଇଁ ଖୁସିର ଖବର ଆଣିବାକୁ ଯାଉଛି ନୂଆବର୍ଷ ଭାରତରେ ବଢ଼ିବ ସବୁଠାରୁ ଅଧିକ ଦରମା ତେବେ ଭାରତୀୟ କର୍ମଚାରୀମାନଙ୍କ ପାଇଁ ନୂଆବର୍ଷ ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଦୁଇହଜାର ଚବିଶ ମସିହାରେ ଭାରତରେ କର୍ମଚାରୀଙ୍କ ଦରମା ତ୍ରିବୁ ବୃଦ୍ଧି ଘଟିବ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ସମଗ୍ର ଏସିଆ ପ୍ରଶାନ୍ତ ମହାସାଗରରେ ନୂଆବର୍ଷରେ ସର୍ବାଧିକ ବେତନ ବୃଦ୍ଧି କେବଳ ଭାରତରେ ଘଟିବ ପରବର୍ତ୍ତୀ ଖବର କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା କମିଲା ଅଟାର ଥର ତେବେ ବଜାରରେ ମୁଦ୍ରାସ୍କିତ କ୍ରମାଗତ ଭାବରେ ବୃଦ୍ଧି ପାଉଛି সাধারণ জনতা আরাম প্রদান প্রধানমন্ত্রী নরেন্দ্র মোদী নেতৃত্বে কেন্দ্র সরকার বহু দ্রব্য শাস্তা মূল্যের বিক্রি করছেন নিকটে সরকার বজারে সবসিডি যুক্ত হার ভারতের ডালি মধ্যে আয় করে বর্তমান বৃদ্ধি পাওয়া গহম মূল্যর লোক মানুষ আরামে যোগাইয়া সরকার বজারের শস্তা ভাত অটা লঞ্চ করেছেন যার মূল্য হারাহারি মূল্য ঠার কিলোগ্রাম পিছা আঠারো নাকা কম রয়েছে পরবর্তী খবর সংস্কৃতি এবং আধুনিকতার সমন্বয় হই বিকাশর আদর্শ মার্গ বলে কলে মুখ্যমন্ত্রী তবে রাজ্য সরকার গ্রামাভিমুখী মহত্বাক্ষী যোজনা আমার ওষা নবীন ওড়শা মাধ্যমে নয় ওড়া সশক্ত ও গঠনর ভিত্তিভূমি সদৃঢ় করা আরম্ভ হয়েছে অভিযান এই কার্যক্রমর ফোকস হব প্রতীতি পঞ্চায়েত প্রতী গাঁ আজ ভুবনেশ্বর আবাসী যোগে মুখ্যমন্ত্রী শ্রী নবীন পট্টনাক কার্যক্রমর এগারোতম দিনের কন্ধম অনুগুড় এবং গজপতি জেলার এই যোজনার শুভারম্ভটি করা এপ্রিম কন্ধমাড় জেলার তিনোটি নির্বাচনী মন্ডলী মি পঞ্চাশ পয়েন্ট কোটি টাকা এই নির্বাচন মণ্ডলীগুড় বাগুড়া জেলা উদয়গি এবং ফুলবাণী এইসব নির্বাচন মন্ডলী বারোটি ব্লকর শহে একস্তরটি গ্রাম পঞ্চায়েতের দুই হাজার অনষটি প্রকল্প হব পৰৱৰ্তী খবৰ আজি ভূৱনেশ্বৰ জয়পুৰ কু উড় দ্বিতীয় বিমান তাৰপিছত আজি ভুবনেশ্বৰ কোৰাপুট জিলা জয়পুৰ উড়িব দ্বিতীয় বিমান সপ্তাহ সোমবাৰ আৰু শুক্ৰবাৰ ইণ্ডিয়ান ৱান পক্ষু বিমান চলাচল কৰ বিমানটি ভূৱনেশ্বৰ সকলো সাতটাৰে ছয়পুৰ আঠটা পঁয়লিছ মিনিটে পহঁচিব নটা জয়পুৰৰ বাহি ভুবনে আচিব বিমান সেৱা দ্বাৰা কোৰাপুট জিলাৰে পৰ্যটনৰ বিকাশ হৈ পাৰিব বুলি কোৱা যায় ବଡ଼ ବିମାନ ଅବତରଣ ପାଇଁ ଦୁଇଶହ ପଚାଶ କୋଟି ଟଙ୍କା ବଜେଟ୍ରେ ଏୟାରପୋର୍ଟ ନିର୍ମାଣ ଚାଲିଥିବା କହିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି ସୂଚନାଯୋଗ୍ୟ ଗତବର୍ଷ ଅକ୍ଟୋବର ଏକତିରିଶ ତାରିଖରେ କୋରାପୁଟ ଜିଲ୍ଲା ଜୟପୁରକୁ ପ୍ରଥମ ବିମାନ ସେବା ଆରମ୍ଭ କରାଯାଇଥିଲା ପରବର୍ତ୍ତୀ ଖବର ଭାରତର ୟୁ ପିଆଇ ୟୁଜର୍ସଙ୍କ ସଂଖ୍ୟା ବଢ଼ୁଛି ଲଗାତାର ତୃତୀୟ ମାସରେ ଏକ ହଜାର କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍ ଏବେ ଭାରତରେ ଡିଜିଟାଲ୍ ପେମେଣ୍ଟ ଦ୍ୱାରା ବହୁ ଦ୍ରୁତଗତିରେ ବୃଦ୍ଧି ପାଉଛି এতে ইউনিফাইড পেমেন্ট ইন্টারফেসর এক বড় ভূমিকা রয়েছে ন্যাশনাল পেমেন্ট কর্পোরেসন অফ ইন্ডিয়া এনপি সিআই দ্বারা প্রকাশিত তথ্য অনুযায়ী অক্টোবর সারা দেশের এক হাজার কোটি অধিক ইউপিআই কারবার রেকর্ড হয়েছিল দেওয়ার কথা হচ্ছে এ হোক ক্রমাগত তৃতীয় মাছ ইউপিআই কারবার সংখ্যা এক হাজার কোটি অতিক্রম করেছে অক্টোবর দুই হাজার তেইশ উপভোক্তা মান মোট এক হাজার চারশো চৌদ কোটি କାରବାର ମାଧ୍ୟମରେ ପରସ୍ପରକୁ ସତର ପଏଣ୍ଟ ଷୋହଳ ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର୍ କରାଯାଇଛି ପରବର୍ତ୍ତୀ ଖବର ନଭେମ୍ବର ତିରିଶ ସୁଦ୍ଧା ପେନସନ୍ ଭୋଗୀ ସାରନ୍ତୁ ଏହି କାମ ନା ଯଦି ମିଳିବନି ପେନସନ୍ ତେବେ ଯଦି ଆପଣ ଜଣେ ପେନସନ୍ ଭୋଗୀ ତେବେ ନଭେମ୍ବର ମାସ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ ଏ ମାସରେ ସମସ୍ତ ପେନସନ୍ ଭୋଗୀ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକତା ରହିଛି ଯଦି ଆପଣ ଏହା ନ କରନ୍ତି ତେବେ ଆପଣ ଆସନ୍ତା ମାସରୁ পেনশনটি পাই পারবে না সূচনাযোগ্য যে প্রত বর্ষ অক্টোবর এবং নভেম্বর মাসে সমস্ত পেনশন ভোগী মানুষ সেমান বঞ্চবার প্রমাণপত্র দেওয়া পড়ে থাকে এটিপি সে জীবন প্রমাণপত্র দাখল করা পড়ে পরবর্তী খবর রাজ্যের ছতিশটি সাংগঠনিক জেলা সভাপতি নাম ঘোষণা তবে রাজ্য সভাপতি শ্রী মনমোহন সামলঙ্ অনুমোদন ক্রমে রাজ্যের ছতিশটি সাংগঠনিক জেলা সভাপতি নাম ঘোষণা করা ଜିଲ୍ଲା ସଭାପତି ଅନୁଗୁଳ ଦିଲେଶ୍ୱର ପ୍ରଧାନ ବାଲେଶ୍ୱର ଉମାକାନ୍ତ ମହାପାତ୍ର ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଭଦ୍ରକ ହେମନ୍ତୀ ପାଢ଼ୀ ଭୁବନେଶ୍ୱର ବାବୁ ସିଂ କଟକ ସଦରରେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା କଳାହାଣ୍ଡିର ଆର୍ତାରାୟଣ ମହାପାତ୍ର କୋରାପୁଟରେ ସୁମନ୍ତ ପ୍ରଧାନ ସୁବର୍ଣ୍ଣପୁର ପ୍ରମୋଦ ମହାପାତ୍ର ସୁନ୍ଦରଗଡ଼ର ବିଧାୟକ ଭବାନୀ ଶଙ୍କର ଭୋଇ ରହିଛନ୍ତି ଏହିପରି ସର୍ବମୋଟ ଛତିଶଟି ସାଙ୍ଗଠିକ ଜିଲ୍ଲା ସଭାପତି ନାମ ଘୋଷଣା କରିଛି ବିଜେପି ପରବର୍ତ୍ତୀ ଖବର ଦୀପାବଳି ପାଇଁ ବଜାରରେ ଲାଗିଲାଣି ଭିଡ଼ ତେବେ ଦିନ କେଇଟା ପରେ ଦୀପାବଳି ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଛି ଦୀପାବଳିରେ ଘରେ ଘରେ ଦୀପ ଜାଳିବାର ପରମ୍ପରା ରହୁଥିବାରୁ ଏବେ ବଜାରରେ ସୁନ୍ଦର ସୁନ୍ଦର ଫ୍ୟାନ୍ସି ଦୀପ ସହିତ କମ୍ବାର ସାହେର ହାତ ତିଆରି ଦୀପ ଭର୍ତ୍ତି ହୋଇଛି ଲୋକମାନେ ମଧ୍ୟ ପାରମ୍ପରିକ ଦୀପ ସହ ଘରକୁ ସୁନ୍ଦର ଦିଶୁଥିବା କଲରୀ ଦୀପ ଆଣିବା ପାଇଁ ଆଗ୍ରହ ଦେଖାଉଛନ୍ତି ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସାହ କାଳୀପୂଜା ସାଙ୍ଗକୁ ଘରେ ଘରେ ଜମିବ ଦିୱାଲି ଉତ୍ସବ ବଜାରରେ ରଙ୍ଗବେରଙ୍ଗ ଲାଇଟ୍ ସହ ଦୀପର ସମ୍ଭାର କଲିକତାରୁ ଆସୁଛି ବିଭିନ୍ନ ଫ୍ୟାନ୍ସି ଦୀପ ତେବେ କଟକ କମ୍ଭାର ସାହିର ମାଟି ଦ୍ୱୀପର ରହିଛି ସ୍ୱତନ୍ତ୍ର ଚାହିଦା ଲୋକମାନଙ୍କ ଚାହିଦାକୁ ଦେଖି କୁମ୍ଭାରମାନେ ବିଭିନ୍ନ ଡିଜାଇନ୍ର ଦୀପ ମଧ୍ୟ ତିଆରି କରୁଛନ୍ତି ପରବର୍ତ୍ତୀ ଖବର କୁଆପଥର ବର୍ଷାରେ ଧାନ କପା ଚାଷ ନଷ୍ଟ ତେବେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତରେ ଶନିବାର ରାତିରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି ଏଥିଯୋଗୁଁ ଧାନ କପା ଆଖୁ ବିଭିନ୍ନ ପନିପରିବା ଚାଷ ଏବଂ ଡାଲିଜାତୀୟ ଫସଲ ନଷ୍ଟ ହେବା ସହିତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ଜାଗାରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ଫଳରେ ବ୍ଲକର ଚୌକା ଉଛୁଲା ଏବଂ ବଡ଼ଚେରା ଗାଁ ପଞ୍ଚାୟତର ଚାଷୀ ଚିନ୍ତାରେ ପଡ଼ିଛନ୍ତି ଏଥିପାଇଁ ତିନୋଟି ପଞ୍ଚାୟତର ଧାନ ଏବଂ କପା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବିଲରେ ଧାନ ଫସଲ ଲହଡ଼ି ଭାଙ୍ଗୁଥିବା ବେଳେ କୁଆପଥର ବର୍ଷାରେ ଧାନ ବିଲରେ ଧାନ ଫସଲ ଶୋଇପଡ଼ିଥିବା ବେଳେ ପାଚିଲା ଧାନ ସବୁ ବିଲରେ ଗୋଦା ହୋଇପଡ଼ିଛି ବିଲରେ ବର୍ଷା ପାଣି ଚାଲୁଥିବା ବେଳେ ଏପରି ପରିସ୍ଥିତିରେ ଚାଷୀ ବିଲ ମଧ୍ୟରେ ତାର ବର୍ଷ ଯାକର ଧାନ ଚାଷକୁ ବିଲ ମଧ୍ୟରେ ଖୋଜୁଅଛି ଆଉ କିଛି ଦିନ ପରେ କପା ଚାଷ ଅମଳ କରିବାକୁ ଥିବାବେଳେ କୁଆପଥର ବର୍ଷା ସବୁ ନଷ୍ଟ କରିଦେଇଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ पुणे देखा हा बोल अपडेट रे सेतुगुड पर्यंत विदाय नवशी बंदे मातरम टेक याण बाय